ସବିତା ଖୋଡ଼ି ଦେଖିବାକୁ ମୋଟେ କିନ୍ତୁ ଗଠନ ଠିକ୍ଠାକ୍। ତାଙ୍କର ଟିକେ ଛନକି ପ୍ରକୃତିର ଗୁଣ। ତେଣୁ ତାଙ୍କର ମୋର ପ୍ରେମ ହୋଇଯାଇଥିଲା। ତାଙ୍କର ବୟସ 38 ବର୍ଷ ଆଉ ମୋର ବୟସ 24 ବର୍ଷ। ସବିତା ଖୋଡ଼ିଙ୍କ ସାଙ୍ଗରେ ସବୁବେଳେ ମିଳାମିଶା କରିବା ଏତେ ସହଜ ନଥିଲା। କକେଇ କାଳେ ସନ୍ଦେହ କରିବେ ବୋଲି ଖୋଡ଼ି ବି ଖୁବ୍ ଡରୁଥିଲେ। କେତେବେଳେ କେମିତି ଟିକିଏ ସୁଯୋଗ ମିଳିଲେ ମୁଁ ତାଙ୍କୁ କୁଣ୍ଢେଇ ପକାଉଥିଲି ଆଉ ତାଙ୍କୁ ଟିକେ ଗେଲ କରି ପକାଉଥିଲି। କପଡ଼ା ଉପରେ ତାଙ୍କର ସେଇ ଜିନିଷକୁ ଟିକେ ଦଳି ଦେଉଥିଲି ଆଉ ତଳପଟରୁ ତାଙ୍କର ତଳେ ହାତ ବରେଇକି ତାଙ୍କର ସେଇଠି ଟିକେ ହାତ ମାରି ଦେଉଥିଲି। ସିଏ ବି ମୋତେ ତାଙ୍କ ଛାତି ଉପରକୁ ଟାଣି ନେଇ ଚାପି ଧରୁଥିଲେ ଆଉ ମୋର କପଡ଼ା ମିଶା ସେଟାକୁ ଧରି ମୁଠେଇ ଧରି ମୋ କାନରେ କହୁଥିଲେ, ସତରେ ସନୁ, ତମେ ମୋତେ ଯାହା କଲଣି ନା, ମୁଁ ତମ ପାଇଁ ପାଗଳି ହୋଇଯିବି। ମୁଁ ଦୁଇ ହାତରେ ତାଙ୍କର ସେଇ ପଛ ଭାଗକୁ ଟିକେ ମୁଠେଇ ଆସ୍ତେ ଦଳି ପଚାରିଲି, ଖୁଡ଼ି, ଏହା ଭିତରେ କକେଇଙ୍କ ସାଙ୍ଗରେ ହୋଇନି କି? ଖୁଡ଼ି ଲାଜି ଯାଇ କହିଲେ, ହଁ, ଗଲା କାଲି ରାତିର ହୋଇଥିଲୁ, ହେଲେ ତମ ସହିତ ଚୋରା ପିରତି କଲେ ଯେଉଁ ମଜା ଆଉ ଆନନ୍ଦ ତାଙ୍କ ପାଖରେ ସେ ମଜା ନାହିଁ। ତାପରେ ମୁଁ ତଳପଟୁ ଭିତରେ ହାତ ଭର୍ତ୍ତି କରି ତାଙ୍କର ଟିକେ ସାଉଁଳି ସାଉଁଳି ଭିତରକୁ ଆଙ୍ଗୁଳି ପୂରେଇ ଦେଲି। ଖୁଡ଼ି ଚମକି ପଡ଼ିଲେ। ତାଙ୍କ ପାଟିରୁ ଅସ୍ପଷ୍ଟ ଚିତ୍କାର ଶୁଭିଲା। ସେ ମୋ ମୁହଁକୁ ଚାହିଁ କହିଲେ, ରାଜୁ, ତମେ ଆଉ ସେଇଠି ହାତ ମାରନି, ମୁଁ ମୋଟେ ସମ୍ଭାଳି ପାରିବିନି। ମୁଁ ମୁଚୁକି ହସି କହିଲି, ଖୁଡ଼ି, ସତରେ କ'ଣ ଏବେ ଆଉ କିଛି ସୁବିଧା ହେବନି? ତମେ ମୋତେ ଆଉ କେତେ କଷ୍ଟ ଦେବ? ଖୁଡ଼ି ମୋତେ ଚାହିଁ ଟିକେ ଚିନ୍ତା କଲେ। ସେତେବେଳକୁ ସନ୍ଧ୍ୟା ହୋଇଗଲାଣି। ମୁଁ କହିଲି, ଖୁଡ଼ି, ଚାଲୁନ ଟିକେ ବାଡ଼ି ପଛ ଉଠକୁ ଯିବା। ଖୁଡ଼ି କହିଲେ, ଏବେ ଆସି 6ଟା ବାଜିଲାଣି। ମୁଁ କହିଲି, ହଁ, ମୋଟେ 10 ମିନିଟ୍ର କାମ। ଖୁଡ଼ି ଟିକେ ଚମକି ପଡ଼ିଲେ। କହିଲେ, ଏ ମା, ଏଇ ଅନ୍ଧାରରେ? ମୁଁ କହିଲି, ତମେ ମନା କରନି ଖୁଡ଼ି, ମୁଁ ଯାଉଛି, ତୁମକୁ ସେହି ଭଙ୍ଗା ଗୁହାଳ ଘର ପାଖରେ ଅପେକ୍ଷା କରିଥିବି। ଖୁଡ଼ି ହସି ଦେଇ କହିଲେ, ସତରେ କ'ଣ ତମେ ଭାରି ମନ କରିଛ? ମୁଁ ମୋର ଟିକେ ତଳକୁ ଖସେଇ ଦେଇ ଭିତରୁ ମୋର ସେଟା କାଢ଼ି ତାଙ୍କୁ ଦେଖେଇ କହିଲି, ଦେଖୁନ, ମୋର ସେତେବେଳୁ କେମିତି ଶକ୍ତ ହୋଇ ପୁରା ଠିଆ ହୋଇଥିଲା। ଖୁଡ଼ି ଦେଖିଦେଇ କହିଲେ, ଲାଜେଇ ଯାଇ ଛେପ ଢୋକି କହିଲେ, ଆରେ, ତମର ଏଇଟା ଏତେ ବଡ଼? ହଉ, ତମେ ଆଗରେ ଯାଅ, ମୁଁ ଆସୁଛି। ତାପରେ ମୁଁ ଅନ୍ଧାରରେ ଯାଇ ବାଡ଼ି ପଛପାଖ ଭଙ୍ଗା ଗୁହାଳ ଘର ପାଖରେ ଅପେକ୍ଷା କଲି। ଭାରି ନିଛାଟିଆ ଜାଗା, ଚାରିଆଡ଼େ ବହଳ ଅନ୍ଧାର। କିଛି ସମୟ ପରେ ଖୁଡ଼ି ପହଞ୍ଚିଲେ। ମୁଁ ତାଙ୍କୁ ସେ ପହଞ୍ଚିବା ମାତ୍ରେ ଜାବୁଡ଼ି ଧରିଲି। ଖୁଡ଼ି କହିଲେ, ରାଜୁ, ଏଠି କ'ଣ ସୁବିଧା ହେବ? କେମିତି ହବା ଯେ? ମୁଁ କହିଲି, ତମେ ବ୍ୟସ୍ତ ହୁଅନି ଖୁଡ଼ି, ତମେ କାନ୍ଥରେ ଭରା ଦେଇ ନଈ ପଡ଼େ ତମର ଟେକି ରଖ, ମୁଁ ପଛପଟରୁ ଭର୍ତ୍ତି କରିବି। ସେମିତି ବାଗରେ ହେଲେ ମଜା ଲାଗିବ। ସେଇ ବିଷୟରେ କିନ୍ତୁ ଖୁଡ଼ିଙ୍କୁ ଜଣା ନଥିଲା। ସେ ମୋତେ ଆଶ୍ଚର୍ଯ୍ୟ ହୋଇକି ଚାହିଁଲେ। ଆଉ ମୁଁ ମୋର ଖୋଲୁ ଖୋଲୁ କହିଲି, ଖୁଡ଼ି, ଶୀଘ୍ର ତମେ ଡେରି କରନି। ଖୁଡ଼ି ତାପରେ ଭଙ୍ଗା କାନ୍ଥରେ ଭରା ଦେଇକି ହାମୁଡ଼ି ପଡ଼ିଲେ। ମୁଁ ପଛପଟରୁ ତାଙ୍କର ଟିକେ ଟେକି ମୋର ଟିକେ ସାଉଁଳେଇକି ପାଟିରୁ ପୁଳାଏ ଛେପ ଆଣି ମୋର ଅଗରେ ବଳିଦେଲି। ଖୁଡ଼ିଙ୍କର ସେଇ ସନ୍ଧିରେ ଆଙ୍ଗୁଳି ମାରିଲି। ତାଙ୍କର ଦୁଇ ଜଙ୍ଘକୁ ଅଳ୍ପ ମେଲା କରିକି ଧରିଲି। ଖୁଡ଼ିଙ୍କର ତଳପଟେ ମୋର ନେଇକି ତାଙ୍କର ଭିତର ଫାଟକୁ ଅଣ୍ଡାଳି ମୋର ଅଗକୁ ଲଗେଇକି ପୁରା ମାଡ଼ିଦେଲି। ଚାପି ହୋଇ ମୋର ଅଧାରୁ ଅଧିକ ଖୁଡ଼ିଙ୍କର ଭିତରକୁ ଗଳିଗଲା। ଖୁଡ଼ି ଟିକେ ଚିତ୍କାର କରି ଉଠିଲେ। ଖୁଡ଼ିଙ୍କ ଅଣ୍ଟାକୁ ଦୁଇ ହାତରେ ଜାବୁଡ଼ି ଧରି ଠେସ ମାରିଲି। ଏବେ ମୋର ଗୋଟାକ ଯାକ ଖୁଡ଼ିଙ୍କର ଭିତରେ ପଶିଗଲା। ଆଉ ଖୁଡ଼ି ଜୋର ଜୋର ନିଶ୍ୱାସ ନେଇ କହିଲେ, ରାଜୁ, ଭାରି ଭଲ ଲାଗୁଛି, ଜୋର ଜୋର କର, ମଜା ସମ୍ଭାଳି ହେଉନି। ତାପରେ ମୁଁ ହଲେଇ ହଲେଇ ଜୋର ଜୋର ଠେସ ମାରି ମଜା ଦେବା ଆରମ୍ଭ କଲି। ମୋର ବେଶ ଚପେଇ ହୋଇ ଖୁଡ଼ିଙ୍କ ଭିତରେ ଥପ୍ ଥପ୍ ଶବ୍ଦ କରି ପଶୁଥିଲା ଆଉ ବାହାରୁଥିଲା। ପଛରୁ ମଜା ଦେବାକୁ ଭାରି ମଜା ଲାଗୁଥିଲା। ଖୁଡ଼ିଙ୍କୁ ମଜା ଦେବା ଭିତରେ ମୁଁ ତାଙ୍କର ମସ୍ତ ପଛ ଭାଗକୁ ଦଳୁଥିଲି ଆଉ ଦଳୁ ଦଳୁ ତାଙ୍କର କଣାରେ ଆଙ୍ଗୁଳି ବି ମାରିଦେଲି। ଆଉ ଖୁଡ଼ି ପଛକୁ ମୁହଁ ବୁଲେଇ ମୋତେ ଚାହିଁକି ଟିକେ ମୁରୁକି ହସିଲେ। ଆଉ ଏମିତି ଭିତରେ ତାଙ୍କୁ ବହୁତ ଭଲ ଲାଗୁଥିଲା। ସିଏ ବି ମସ୍ତ ହୋଇ ବେଳେବେଳେ ତାଙ୍କର ସେଟାକୁ ପଛକୁ ଠେଲି ଦେଉଥିଲେ ଓ ମୁଁ ହାତ ବଢ଼େଇ ତାଙ୍କର କପଡ଼ା ମିଶା ସେଇ ଗୋଲ ଗୋଲ ଜିନିଷ ଦୁଇଟାକୁ ପୁରା ଦଳି ପକାଉଥିଲି। ଖୁଡ଼ି କହିଲେ, ଏ ରାଜୁ, ଆସ୍ତେ ଆସ୍ତେ ଦଳୁନ, ଏ ଯୋଡ଼ାକ କ'ଣ ଇଟା ନା ପଥର, ଭାରି କାଟୁଛି। ତାପରେ ମୁଁ ମସ୍ତ ମଜାରେ ଖୁଡ଼ିଙ୍କୁ ପଛ ପାଖରୁ ଜାବୁଡ଼ି ଧରି ତାଙ୍କୁ ମଜା ଦେଇ ଚାଲିଲି। ମୋର ମୁସଳିଆ ଜିନିଷର ନିର୍ଘାତ ମାଡ଼ରେ ଖୁଡ଼ିଙ୍କର ରସାଳ ଜିନିଷରୁ ରସ ତାଙ୍କ ଜଙ୍ଘ ତଳକୁ ବହି ଆସିଲା। ସେ ଚାପା କଣ୍ଠରେ କହିଲେ, ଜୋର ଜୋର କର, ଆହୁରି ଭିତରକୁ ଦାବି କର। ବଉଲ, କେତେ ଭଲ ଲାଗୁଛି। ମୋ ଭିତରଟା ଯେମିତି ଗରମ ହୋଇଛି ନା। ମୁଁ ଖୁଡ଼ିଙ୍କ ପଛପାଖକୁ ଭିଡ଼ି ଧରି ତାଙ୍କ ପିଠିରେ ମୁହଁକୁ ଘଷି ପକାଇ ଟିକେ ଗେଲ କରିଥିଲି। ମୁଁ ବି ଆଉ ସମ୍ଭାଳି ପାରୁନଥିଲି।
ମୋର ସେଇଠୁ ଗରମ ପାଣି ବାହାରିବା ପାଇଁ ମୋତେ ଅସମ୍ଭାଳ କରି ପକାଉଥିଲା। କୋଉ ମୁହୂର୍ତ୍ତରେ ଖୁଡ଼ିଙ୍କ ଭିତରକୁ ପିଚିକି ଯିବ ମୁଁ ଜାଣିପାରୁନଥିଲି। ଖୁଡ଼ିଙ୍କର ସେଇ ଭିତରୁ ବି ପ୍ରବଳ ଭାବରେ ଗରମ ପାଣି ବହି ଆସିଲା। ମୁଁ ଆଉ ସମ୍ଭାଳି ପାରିଲିନି। ଦୁଇଥର ଜୋରରେ ଠେସ ମାରି ଖୁଡ଼ିଙ୍କର ସେଟାକୁ ଜାବୁଡ଼ି ଧରି ମୋର ଉତାଳିଆ ଲମ୍ବାକୁ ନେଇ ତାଙ୍କ ଭିତରକୁ ମାରିଦେଲି। ପିଚକାରୀ ମାରିବା ଭଳି ମୋର ସେଇଠୁ ପାଣି ବାହାରିଗଲା। ଆଃ କି ସୁଖ ସତରେ! ମୁଁ ଆସ୍ତେ କରି ମୋର ସେଟାକୁ ତାଙ୍କ ଭିତରୁ ବାହାର କରି ଆଣିଲି। ଖୁଡ଼ି ତରତର ହୋଇ ତାଙ୍କ କପଡ଼ାରେ ତାଙ୍କର ସବୁ ପୋଛି ପକାଇ ଚାରିପାଖକୁ ଚାହିଁ ଦେଇ କହିଲେ, ଇଲୋ ମୋ ବୋଉଲ, ଏ ଜାଗାଟା କେତେ ନିଛାଟିଆ ମ! ମୁଁ ଯାଉଛି। ଆଜି ଭାରି ମଜା ଲାଗିଲା। ଏମିତି ପଛପଟରୁ କରିବାରେ ଭାରି ମଜା। ମୁଁ ହସି ଦେଇ କହିଲି, ଖୁଡ଼ି ଏମିତି ମଝିରେ ମଝିରେ ପୁତ୍ରାକୁ ଟିକେ ଦୟା କରୁଥିବ। ଖୁଡ଼ି ମୁହଁରେ ହାତ ଚାପି ହସିଲେ। କହିଲେ, ଦୁଷ୍ଟ କୋଉଠିକାର? ମୁଁ ପଚାରିଲି, ଖୁଡ଼ି କିଛି ଅସୁବିଧା ହେବନି ତ? ଖୁଡ଼ି କହିଲେ, ଅସୁବିଧା? କି ଅସୁବିଧା? ମୁଁ କହିଲି, ଏଇ ମାନେ ଭିତରେ ମୁଁ ଛାଡ଼ିଲି ତମ ପେଟରେ ଛୁଆ ରହିଯିବନି ତ? ସେ ଯିବାକୁ ବ୍ୟସ୍ତ ହେଉଥିଲେ। କହିଲେ, ରହିଲେ ରହିବ, ଅସୁବିଧା କ'ଣ? ତମ ଆଡ଼ୁ ତମର ଆଉ ଗୋଟାଏ ଭାଇ କି ଭଉଣୀ ଆସିବ। ମୁଁ ନିର୍ଲଜ୍ଜଙ୍କ ପରି ଆଉ ମୋ ହସ ଦେଖି ସେ ବି ମୋରୁକି ହସା ଦେଇ କହିଲେ, ତମେ ଡରୁଛ କି ରାଜୁ? ବ୍ୟସ୍ତ ହେବାର କିଛି ନାହିଁ, ସେମିତି କିଛି ବି ହେବନି। ମୁଁ କହିଲି, ଖୁଡ଼ି ତାହେଲେ ମୋତେ ଦେବା ପାଇଁ ତମେ ଏତେ କୃପଣ କାହିଁକି ହେଉଛ? ଖୁଡ଼ି କହିଲେ, ଆରେ ତମକୁ ଦେବାକୁ ମୁଁ କୃପଣ କେତେବେଳେ ହେଲି? ତମକୁ ଦେବାକୁ ତ ମୋର ସବୁବେଳେ ମନ। ସୁଯୋଗ ମିଳିଲେ ତ ମୁଁ ତମକୁ ଟିକିଏ ବି ପାଖରୁ ଛାଡ଼ନ୍ତି ନାହିଁ। ତାପରେ ଖୁଡ଼ିଙ୍କର ମୁଁ ସେଇ ଗୋଲ ଗୋଲ ଜିନିଷ ଦୁଇଟାକୁ ଦଳି ଦେଇ କହିଲି, ସତ କହୁଛ ଖୁଡ଼ି? ଖୁଡ଼ି କହିଲେ, କାହିଁ ତମର ବିଶ୍ୱାସ ହେଉନି କି? ମୁଁ କହିଲି, ତମ କଥାରେ ମୋର ପୁରା ବିଶ୍ୱାସ। ଏଇ ଖୁଡ଼ି ପୁଣି କେତେବେଳେ ଦେବ? ଖୁଡ଼ି ମୋତେ ପେଲି ଦେଇ କହିଲେ, ଯା ତମର ଖାଲି ସେଇ କଥାରେ ମନ। ମୁଁ କହିଲି, ପ୍ଲିଜ୍ ଖୁଡ଼ି କୁହ। ଖୁଡ଼ି ହସି ଦେଇ କହିଲେ, ହଉ କାଲି ଏତିକି ବେଳକୁ ଦେଖିବା। ମୁଁ କହିଲି, କୋଉଠି? ଏଇଠି ତ? ଖୁଡ଼ି ମୁଣ୍ଡ ଟୁଙ୍ଗାରିଲେ। ମୁଁ କହିଲି, ଓଃ ଖୁଡ଼ି ସତରେ ତମେ ଗ୍ରେଟ୍। ତାପରେ କାଲିକୁ ମୁଁ ଅପେକ୍ଷା କରି ରହିଲି। ଆଉ କାଲି ମୁଁ ଖୁଡ଼ିଙ୍କ ସହିତ ପୁଣି ଏଇ ଭଙ୍ଗା ଗୁହାଳ ଘରେ ଖୁଡ଼ି ଆଉ ମୁଁ ଆମେ ଖୁବ୍ ନିର୍ଦ୍ଧୁମ ମଜା କଲୁ। ଆଉ ଖୁଡ଼ି କାଲି ଆଜି ମୋ ନେଇକି ତାଙ୍କ ପାଟିରେ ବି ପୁରେଇଲେ। ଆଉ ମୁଁ ତାଙ୍କର ସେଟାକୁ ଟିକେ ଚାଟି ପକାଇ ତାଙ୍କର ସେ ଲୁଣ ପାଣିକୁ ପୁରା ପିଇଦେଲି। ଆଉ ତାପରେ ଆମେ ଦୁହେଁ ଖୁବ୍ ମଜାମସ୍ତି କଲୁ। ସେଇ ପରଠାରୁ ଯେତେବେଳେ ବି ଆମକୁ ଆହୁରି ମୌକା ମିଳେ ଆମେ ଦୁଇଜଣ ଏଇଭଳି ଆନନ୍ଦ ପାଉ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଛୋଟ କାହାଣୀଟି ଆପଣମାନେ ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଆପଣମାନେ କେଉଁଭଳି କାହାଣୀ ଶୁଣିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରନ୍ତୁ। ତ ହଁ, କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। କେବଳ କାହାଣୀଟିକୁ ମନୋରଞ୍ଜନ ପାଇଁ ଦେଖନ୍ତୁ। ଆଜି ପାଇଁ ଏତିକି, ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।